ରାସ୍ତା ମଝିରେ ପୋଲିସ ସାମ୍ନାରେ ଜଣେ ଶିବସେନା ନେତାଙ୍କୁ ଖଣ୍ଡରେ ଆକ୍ରମଣ କରାଯାଇଛି ନିହଙ୍ଗ ଶିଖ ବେଶରେ ଆସି ପଞ୍ଜାବ ଶିବସେନା ନେତା ସନ୍ଦୀପ ପାଥରଙ୍କୁ ବିଚ୍ ରାସ୍ତାରେ ଖଣ୍ଡାରେ ଆକ୍ରମଣ କରିଛନ୍ତି ଯାହାକି ଶିଖ୍ମାନଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହିଛି ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ମିଳିଥିବା ସୂଚନା ଅନୁଯାୟୀ ପଞ୍ଜାବ ଶିବସେନା ନେତା ସନ୍ଦୀପ ପାଥରଙ୍କ ଉପରେ ଗତକାଲି ଲିଧିଆନା ସ୍ଥିତ ସିଭିଲ୍ ହସ୍ପିଟାଲ ନିକଟରେ ଆକ୍ରମଣ ହୋଇଥିଲା ସେ ସିଭିଲ୍ ହସ୍ପିଟାଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ସମୟରେ ରାସ୍ତାରେ ନିହାଙ୍ଗ ଶିଖ୍ ବେଶରେ ଅଭିଯୁକ୍ତମାନେ ଆସି ତାଙ୍କୁ ଅଟକାଇବା ସହ ଖଣ୍ଡାରେ ଆଖି ପୂଜା ଆକ୍ରମଣ କରିଥିଲେ ଏହାପରେ ଦୁଇ ଅଭିଯୁକ୍ତ ତାଙ୍କ ଆକ୍ଟିଭା ଗାଡ଼ିକୁ ଛଡ଼ାଇ ନେଇ ସେଠାରୁ ପଳାଇ ଯାଇଥିଲେ ଶିବସେନା ନେତାଙ୍କୁ ପୋଲିସ ସୁରକ୍ଷା ଦେବାକୁ ଆସିବା ସତ୍ତ୍ୱେ ବି ଆକ୍ରମଣକାରୀମାନେ ଲଗାତାର ଖଣ୍ଡାରେ ଆକ୍ରମଣ କରିଚାଲିଥିଲେ ଯେଉଁ ଘଟଣାର ପୂରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ପରେ ଏକ ଘଣ୍ଟା ଭିତରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଫତେହଗଡ଼ ସାହିବ ଜିଲ୍ଲା ନିକଟରୁ ସେମାନଙ୍କୁ ଗିରଫ କରିଛି ସେପଟେ ଗୁରୁତର ଅବସ୍ଥାରେ ପାଥରଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କ ଅବସ୍ଥା ଏବେ ଗୁରୁତର ଥିବା ସୂଚନା ମିଳିଛି